ଏବେ ମୁଣ୍ଡରେ ହାତ ଦେଲେଣି କୁଚିଆ ମଦ ବେପାରୀ। ନୂଆ ସରକାରଙ୍କ ନୂଆ ମଦ ଆଇନ ସେମାନଙ୍କ ନିଦ ହଜାଇ ଦେଲାଣି। ଓଡ଼ିଶାକୁ ମଦମୁକ୍ତ କରିବାକୁ ସରକାର ବିଚାର ବିମର୍ଶ କରୁଛନ୍ତି। ଏ ସଂକ୍ରାନ୍ତରେ ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ସୂଚନା ଦେଇସାରିଛନ୍ତି। ଦେଶୀ ବିଦେଶୀ ମଦ ବନ୍ଦ ହେବା କଥା ଉଠିବା ପରେ ଏବେ ଲୁଚି ଛପି ମଦ ବିକି ପୁଳା ପୁଳା ଟଙ୍କା ଆୟ କରୁଥିବା ଛୋଟ ବଡ଼ କୁଚିଆ ମଦ ବିକ୍ରେତାଙ୍କ ଅକଲ ଗୁଡ଼ୁମ। ଦୀର୍ଘ ବର୍ଷରୁ ବେଆଇନ ଭାବେ ମଦ ବିକି ଏହି ଧନ୍ଦାକୁ କୁଟୀର ଶିଳ୍ପ ଭାବେ ଭାବି ନେଇଥିବା କୁଚିଆ ମଦ ବିକ୍ରେତାମାନେ ଏବେ ଚିନ୍ତାରେ ପଡ଼ିଲେଣି। ପୂର୍ବରୁ କାଁ ଭାଁ ଅବକାରୀ ବିଭାଗ କିମ୍ବା ପୋଲିସ ବିଭାଗ ଦ୍ୱାରା ବେଆଇନ ମଦ ବିକ୍ରି ପାଇଁ ଏମାନେ ଧରା ପଡ଼ୁଥିଲେ ବି ଆଇନର ଗଳା ବାଟ ଦେଇ ମୁକୁଳି ଆସୁଥିଲେ। ଏବେ କିନ୍ତୁ ଓଡ଼ିଶାରେ ମଦ ବ୍ୟାନ୍ ଯଦି ହୁଏ ତେବେ ଆଇନ ବି ଖୁବ୍ କଡ଼ାକଡ଼ି ହେବ। ଚୋରା ମଦ ବିକ୍ରି କାଠିକର ପାଠ ପାଲଟିବ। ଏଥିପାଇଁ ମୁଣ୍ଡରେ ହାତ ଦେଲେଣି କୁଚିଆ ମଦ ବିକ୍ରେତା। ନୂଆ ସରକାରଙ୍କ ନୂଆ ମଦ ଆଇନ ସେମାନଙ୍କ ନିଦ ହଜାଇ ଦେଲାଣି। College for longer. With time, efforts, and overcoming different challenges, we have now become the number one commerce college in Odisha. We have been constantly providing outstanding education in our plus two and plus three domain. We have scaled up and started plus two science stream this year with the vision to revolutionize science education. Facing adversities made our visions stronger and more powerful. We have 15 years of proven excellence in education. Now, CNC has become a brand in the industry and it speaks for itself. Come join CNC and change the world.